ସାର୍ ଆପଣ କ'ଣ ଏବେ ବି ଲାଗୁଛି ଆମ୍ପରିଆ ଲୋକମାନେ ଯିବେ ଓଡ଼ିଶାରେ ସାର୍ ଆଉ ଗୋଟେ କଥା କ'ଣ ଆପଣଙ୍କୁ ତ ଲାଗୁନି ଟିକେ ବି ଏମାନଙ୍କ ଉପରେ ଟେନସନ୍ ନାହିଁ ମୁଁ ବଞ୍ଚେଇଦେବି ଆମେ ଜଲ୍ଦି କର ତା ନାଁ କ'ଣ ତା ଗୁରୁଜୀ ମୁଁ 2 ବର୍ଷରେ 200 ଜଣ ବିଡ଼ି ତାକୁ ବଞ୍ଚେଇ ସାରିଲିନି ମୁଁ ତାର ଟ୍ରେନିଂ ଚାଲିକି ଜମ୍ବିକୁ ମାରିବା ପାଇଁ